ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କର ପ୍ରିୟ ଶ୍ୟାମ ଭାଇ ଆଉ ସ୍ୱାଗତ କରୁଛି ମୋର ଚ୍ୟାନେଲ କାଳିଆ ଭରସାକୁ। ଚାଷୀ ଭାଇମାନେ, ଆପଣମାନେ ଚାହିଁଥିଲେ ଏବଂ ମୋତେ ପ୍ରଶ୍ନ କରିଥିଲେ ଯେ ସାର୍, ଆମେ ନୂଆ ଭାବରେ ଯେଉଁ ସିଏମ୍ କିଷାନରେ ଆପ୍ଲାଏ କରିଛୁ, ତାହା କେବେ ପାଇବୁ ଏବଂ କେବେ ତାର ସମାଧାନ ହେବ? ମୁଁ ପ୍ରଥମେ ଆପଣମାନଙ୍କୁ କହୁଛି ଏବଂ ତାପରେ ଆପଣମାନଙ୍କର ପିଏମ୍ କିଷାନରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ କିଭଳି ଭାବରେ ପାଇବେ ଏବଂ ସିଏମ୍ କିଷାନର ଦ୍ୱିତୀୟ କିସ୍ତି ଆପଣମାନଙ୍କୁ କିଭଳି ଭାବରେ ମିଳିବ, କେତେ ଟଙ୍କା ମିଳିବ, ତା ସହିତ ଯେଉଁ ଭୂମିହୀନ ଭାଇମାନେ ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନଙ୍କ ପାଇଁ ସରକାର କି ବ୍ୟବସ୍ଥା କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଏହି ଭିଡିଓରେ ଆପଣମାନଙ୍କୁ କହିବି। ତ ଭାଇମାନେ, ଯେଉଁମାନେ ନୂଆ ଭାବରେ ସିଏମ୍ କିଷାନରେ ଆପ୍ଲାଏ କରିଛନ୍ତି, ସେ ପୋର୍ଟାଲ ବର୍ତ୍ତମାନ ବନ୍ଦ ଅଛି। ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ପାଖରେ ଆପଣମାନଙ୍କର ଆପ୍ଲିକେସନ ଯାଞ୍ଚ ଚାଲିଛି। କିଭଳି ଭାବରେ ଆପଣମାନଙ୍କର ଯାଞ୍ଚ ଚାଲିଛି, କଣ ଅବସ୍ଥା ଅଛି, ଆପଣ ପାଇବେ କି ନାହିଁ, କେମିତି ଜାଣିବେ? ଆପଣମାନେ ନିଜେ ନିଜ ମୋବାଇଲରୁ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ସିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣମାନେ ନିଜର ଟୋକନ ନମ୍ବର କିମ୍ବା ଆଧାର ନମ୍ବରକୁ ଟାଇପ କଲେ ଆପଣଙ୍କର ଷ୍ଟାଟସ ଶୋ କରିବ। ପାଞ୍ଚଟି ଷ୍ଟେଜକୁ ଆପଣମାନେ ଅତିକ୍ରମ କଲେ ଆପଣମାନେ ଫାଇନାଲାଇଜ ହୋଇ ଆପଣଙ୍କର ସିଏମ୍ କିଷାନ ଟଙ୍କା ପାଇପାରିବେ। କିଭଳି ଭାବରେ ଦେଖନ୍ତୁ, ଆପଣ ଆପ୍ଲାଏ କଲା ପରେ ଦେଖନ୍ତୁ, ପ୍ରଥମ ରାଇଟ ଚିହ୍ନଟି ଆପଣଙ୍କର କମ୍ପ୍ଲିଟେଡ ବୋଲି ଲେଖିବ। ଦ୍ୱିତୀୟ ରାଇଟ ଚିହ୍ନଟି କେତେବେଳେ ଆସିବ? ଯେତେବେଳେ ଭିଏଡବ୍ଲ୍ୟୁ, ଆପଣଙ୍କର ବ୍ଲକରେ ଥିବା କୃଷି ଅଫିସର ଭିଏଡବ୍ଲ୍ୟୁ ଯେତେବେଳେ ଆପଣଙ୍କର ଆପ୍ଲିକେସନକୁ ଦେଖନ୍ତି, ସେତେବେଳେ ଆପଣଙ୍କର ଦ୍ୱିତୀୟ ରାଇଟ ଚିହ୍ନଟି ଆସେ। ତୃତୀୟ ରାଇଟ ଚିହ୍ନଟି ଆପଣଙ୍କ ବ୍ଲକର ବିଏନଓ, ବ୍ଲକ ନୋଡାଲ ଅଫିସର ଯେତେବେଳେ ଦେଖନ୍ତି, ସେତେବେଳେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ ତୃତୀୟ ରାଇଟ ଚିହ୍ନଟି ଶୋ କରେ। ଚତୁର୍ଥ ରାଇଟ ଚିହ୍ନଟି ଆପଣଙ୍କ ଜିଲ୍ଲାର, ଯେଉଁ ଜିଲ୍ଲାରେ ଆପଣମାନେ ଅବସ୍ଥାପିତ, ସେଇ ଜିଲ୍ଲାର ଚିଫ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଯେତେବେଳେ ଦେଖନ୍ତି, ସେତେବେଳେ ଚତୁର୍ଥ ରାଇଟ ଚିହ୍ନଟି ଆପଣଙ୍କର ଶୋ କରିବ। ପଞ୍ଚମରେ, ଶେଷରେ ପଞ୍ଚମ ଅବସ୍ଥାକୁ ଆପଣଙ୍କର କଲେକ୍ଟର, ଯେତେବେଳେ କଲେକ୍ଟର ଅଫିସରେ ଆପଣଙ୍କର ଆପ୍ଲିକେସନକୁ ଯାଞ୍ଚ କରାଯାଏ, ସେତେବେଳେ ପଞ୍ଚମରେ ଆପଣଙ୍କର ରାଇଟ ଚିହ୍ନ ଶୋ କରିବ। ଏବଂ ସର୍ବଶେଷରେ ସମସ୍ତ ଯାଞ୍ଚ ହେଲା ପରେ ଆପଣଙ୍କର ଆପ୍ଲିକେସନକୁ ଷ୍ଟେଟ ଅଫିସକୁ, ୟାନି ଆମ ରାଜ୍ୟର ସର୍ବୋଚ୍ଚ ଅଫିସକୁ, ଭୁବନେଶ୍ୱରକୁ ଟ୍ରାନ୍ସଫର କରାଯାଇଥାଏ ବା ଆପଣଙ୍କର ଆପ୍ଲିକେସନକୁ ଫରୱାର୍ଡ କରାଯାଇଥାଏ। ସେଠାରେ ଫାଇନାଲ ଡିସିସନ ହେଲା ପରେ ଆପଣମାନେ ସେତେବେଳେ ଯାଇ ପଇସା ପାଇବେ। ଏହା ଆପଣଙ୍କର ବର୍ତ୍ତମାନ କେଉଁ ଷ୍ଟେଜରେ ଅଛି, ଆପଣ ପରୀକ୍ଷା କରି ଦେଖନ୍ତୁ। ଏବଂ ସର୍ବଶେଷରେ ଯେତେବେଳେ "Final decision is in progress" ବା ପେଣ୍ଡିଂ ଦେଖେଇବ, ସେତେବେଳେ ଆପଣମାନେ ଜାଣିବେ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତା ଅକ୍ଷୟ ତୃତୀୟାକୁ ପଇସା ପାଇବାକୁ ଯାଉଛନ୍ତି। ଏବଂ ଯେଉଁ ଭାଇମାନେ, ମୁଁ କହିଥିଲି, ଭୂମିହୀନ ଥିଲେ କିନ୍ତୁ ସେମାନଙ୍କ ପାଖରେ ଚାଷ ଜମି ଥିଲା, ସେଇମାନଙ୍କ ପାଇଁ ମଧ୍ୟ ସରକାର ସୁଯୋଗ ଦେଇଥିଲେ। ସେମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିଥିବେ ଜମି ପଟା ଦେଇ। ସେମାନେ ମଧ୍ୟ ନିଶ୍ଚିତ ଭାବରେ ପ୍ରଥମ କରି ଅକ୍ଷୟ ତୃତୀୟାରେ ଚାଷୀ ଭାବରେ ଟଙ୍କା ପାଇବାକୁ ଯାଉଛନ୍ତି। ଏଥିରୁ ବାଦ ଗଲା ପରେ ଅବଶିଷ୍ଟ ଯେଉଁ ଭୂମିହୀନ ଭାଇମାନେ ରହିବେ, ସେମାନଙ୍କୁ ସରକାର 12,500 ଟଙ୍କା ବର୍ଷକୁ ଦେବା ପାଇଁ ନିଶ୍ଚିତ ଭାବରେ ଆପଣ ଶୁଣିଥିବେ ଏବଂ ଟିଭି ମାନଙ୍କ ଠାରୁ ବା ଆପଣମାନଙ୍କ ସୋସିଆଲ ମିଡିଆ ଠାରୁ ଆପଣମାନେ ଜାଣିଥିବେ। ମତେ ଲାଗୁଛି ନିଶ୍ଚିତ ଭାବରେ ଏହା ଏକ ମିଥ୍ୟା ପ୍ରତିଶ୍ରୁତି ସରକାରଙ୍କର। ଯଦି ଭୂମିହୀନଙ୍କୁ ବର୍ଷକୁ 12,500 ସରକାର ଦିଅନ୍ତି, ତେବେ 5 ବର୍ଷରେ 62,500 ଟଙ୍କା ଭୂମିହୀନ ଭାଇମାନଙ୍କୁ ସରକାର ଦେଇପାରିବେ। କିନ୍ତୁ ଏହା ଅସମ୍ଭବ ଲାଗୁଅଛି, କାରଣ ଯେତେବେଳେ ସରକାର ଚାଷୀ ଭାଇମାନଙ୍କୁ ଦୁଇଟି କିସ୍ତିରେ ଦୁଇ ଦୁଇ 4,000, ୟାନି ବର୍ଷକୁ 4,000 ଦେଲେ 5 ବର୍ଷକୁ 20,000 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି, ସେଠାରେ ଭୂମିହୀନ ଭାଇମାନଙ୍କୁ 62,500 ଟଙ୍କା ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏହା ଏକ ମିଥ୍ୟା ଭଳି ମୋତେ ଲାଗୁଅଛି। ଯେତେ ଦୂର ସମ୍ଭବ ମୁଁ ଖବର ନେବାରେ ଜାଣିଛି, ଖୁବ ଶୀଘ୍ର ସରକାର ଭୂମିହୀନ ଭାଇମାନଙ୍କୁ କିଛି ପଇସା ଦେବା ପାଇଁ ଆସନ୍ତା ଅକ୍ଷୟ ତୃତୀୟା ପାଇଁ ବ୍ୟବସ୍ଥା କରୁଛନ୍ତି। ତାହା କେତେ ଟଙ୍କା ଏବଂ କେଉଁମାନେ ପାଇବେ, ତାହା ସେତିକି ବେଳେ ଜଣା ପଡ଼ିବ, ଯେତେବେଳେ ଭୂମିହୀନ ଭାଇମାନଙ୍କୁ ସରକାର ସହାୟତା ପ୍ରଦାନ କରିବେ। ସରକାରଙ୍କର ନିଷ୍ପତ୍ତି, ସରକାରଙ୍କର ଯୋଜନା ଏବଂ ସରକାର ଯେତେବେଳେ ଆପଣମାନଙ୍କ ପାଇଁ ଯାହା କରିବାକୁ ଯାଉଛନ୍ତି, ମୁଁ ଆପଣମାନଙ୍କୁ ସେଇ ବିଷୟରେ କେବଳ ଅବଗତ କରୁଅଛି। ଏଣୁ ତେଣୁ ମନଗଢ଼ା ମିଛ କାହାଣୀ କହୁନାହିଁ। ଯେଉଁ ଭାଇମାନେ ନୂଆ ଭାବରେ ସିଏମ କିଷାନରେ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନେ ଭୂମିହୀନ ଥିଲେ, ଚାଷୀ ଭାଇମାନଙ୍କ ଭଳି ସେମାନେ ଚାଷ ଜମି ଦେଇ ଆପ୍ଲାଏ କରିଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କର ଆପ୍ଲିକେସନର ସମସ୍ତ ତଥ୍ୟ ଠିକ ଥାଏ, ତେବେ ଆପଣମାନେ ଅକ୍ଷୟ ତୃତୀୟାରେ ନିଶ୍ଚିତ ଭାବରେ ସହାୟତା ପାଇବାକୁ ଯାଉଛନ୍ତି। ବାକି ରହିଲା ଆପଣଙ୍କର ପିଏମ କିଷାନ। ବର୍ତ୍ତମାନ ସରକାର ସଜବାଜ ହେଉଛନ୍ତି ଆପଣମାନଙ୍କୁ 19ତମ କିସ୍ତି ଦେବା ପାଇଁ। ଯେଉଁ ଭାଇମାନଙ୍କର ସମସ୍ତ ତଥ୍ୟ ଠିକ ଅଛି ପିଏମ କିଷାନରେ, ସେମାନେ ନିଶ୍ଚିତ ଭାବରେ 19ତମ କିସ୍ତି ପାଇବାକୁ ଯାଉଛନ୍ତି। ଯେଉଁମାନଙ୍କର ଇ କେୱାଇସି ହେଇନାହିଁ, ଯେଉଁମାନଙ୍କର ବ୍ୟାଙ୍କରେ କେୱାଇସି ଅର୍ଥାତ୍ ବ୍ୟାଙ୍କ ଖାତା ସହିତ ଆଧାରର ସଂଯୁକ୍ତ ହୋଇନାହିଁ କିମ୍ବା ଯେଉଁ ଭାଇମାନଙ୍କର ଲ୍ୟାଣ୍ଡ ସିଡିଂ ପ୍ରୋବ୍ଲେମ ଅଛି, ତୁରନ୍ତ ଏ ପ୍ରୋବ୍ଲେମକୁ ଡିସେମ୍ବର ମାସ ସୁଦ୍ଧା ଶେଷ କରନ୍ତୁ। ଲ୍ୟାଣ୍ଡ ସିଡିଂ ଆପଣମାନେ ମୋ କୃଷକ ପୋର୍ଟାଲରେ ପଟ୍ଟା ଦେଇ ସମାଧାନ କରନ୍ତୁ। ବ୍ୟାଙ୍କକୁ ଯାଇ ନିଜ ଖାତା ସହିତ ଆଧାରକୁ ସଂଯୋଗ କରନ୍ତୁ ଏବଂ ଯଦି ଇ କେୱାଇସି କରିନାହାନ୍ତି, ନିଜ ମୋବାଇଲରେ ଆପଣମାନେ ବା ଜନସେବା କେନ୍ଦ୍ରରେ ଓଟିପି ମାଧ୍ୟମରେ ଇ କେୱାଇସି କରିନିଅନ୍ତୁ। ତେବେ ଆପଣମାନଙ୍କର ବାକି ଥିବା ପିଛିଲା ପଇସା ସହିତ ନୂଆ କିସ୍ତିର ପଇସା ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ସନ୍ଦେଶ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତେଣୁ ମୋର ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ କରିବେ ଏବଂ ସେୟାର କରିବେ। ତ ସମୟ ହେଇଯାଇଛି, ରହୁଛି ଚାଷୀ ଭାଇମାନେ। ନମସ୍କାର, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।